ହେଲୋ ମୋର ଦିଅର ମାନେ, ଆଜି ମୁଁ କହିବି ମତେ ମୋର ଭାଇ କେମିତି ଖାଚି ଖାଚି ଗେଇଲା। ଭଲ ଲାଗିଲେ ସବସ୍କ୍ରାଇବ କରିବେ। ମୋର ଘଟେ ଭାଇ, ସେ ମୋରୁ ସାନ। ମୁଁ ଏକେଲା। ମୋର ବାପା ନାଇଁ, ମା ଅଛି। ମୁଁ 12 ପଢେ, ମୋର ଭାଇ 10 ପଛେ। ମୋର ପାଖରେ ଘଟେ ମୋବାଇଲ ଥିଲା। ଦିନେ ମୁଁ ଭିଡିଓ ଭରିବାକୁ ଗଲି। ଦୋକାନୀକୁ କହିଲି, "ଭାଇ, ଭାଇ, ମୋର ମୋବାଇଲରେ ଭିଡିଓ ଗୁଡ଼ିକ ଭରିଦିଅ।" ସେ ଭିଡିଓ ଭରିଦେଲେ। ମୁଁ ଘରକୁ ଗଲି। ଦିନ ବେଲେ ଦେଖି ହେଲାନି କାମ କରିବାରେ। ଭାବିଲି ରାତିରେ ଦେଖିବି। ସନ୍ଧ୍ୟାରେ ଖାଇ ସାରି ଶୋଇବାକୁ ଗଲୁ। ଭାଇ ଓ ମା ଗଟେ ବେଡରେ ଶୁଅନ୍ତି, ମୁଁ ଜକେଲା ଗଟେ ରୁମରେ ଶୁଏ। ମୁଁ ମୋବାଇଲରେ ଭିଡିଓ ଦେଖୁଥାଏ। ଦେଖୁ ଦେଖୁ ଗଟେ ଭଡିଓ ଆସିଲା। ସେଥିରେ ଜଣେ ପିଲା ଗଟେ ଝିଅକୁ ନଗଲା କରି କିଛି କରୁଥାଏ। ଦେଖୁ ଦେଖୁ ସେ ତାର ନୌନୋକୁ ଝିଅର ପୁରେ ରଖିଥେଲିଲା। ମୁଁ ଭିଡିଓ ଦେଖି ପୁରା ହଟ୍ ହେଇଗଲି। ଭାବିଲି କେମିତି କରିବି। ତାପରେ ମନେ ପଡିଲା ମା ବଜାରରୁ ବାଇଗଣ ଆଣିଛି। ଯାଇ ଆଣିଲି ଆଉ ବାଇଗଣରେ ତେଲ ଦେଇ ମୋର ପୁରେ ଧୀରେ ଧୀରେ ପଶେଇଲି। ଓ କି ମଜା! ଭାବିଲି ସବୁଦିନ ଏମିତି କରିହେବି। ଦୁଇଥର ମୋ ପାନି ଝରିଲା। ତାପରେ ମୁଁ ଶୋଇଲି। ସକାଲେ ମା ମାମୁଁ ଘରକୁ ଗଲା। ମତେ କହିଲା, "ଭାଇ ଓ ତୁ ଏକାଠି ଶୋଇବ।" ମୁହଁ କଲି। ସେଦିନ ରବିବାର ଥିଲା। ମୁଁ ଭାତ ରାନ୍ଧି ସାରି ଗାଧିବାକୁ ଗଲି। ଆମର ଦୁଇଟି ବାଥରୁମ। ଗଟେରେ ଭାଇ ଗାଧୁଥାଏ, ଗଟେରେ ମୁଁ ପଶିଲି। ମୋର ସାଇଡରୁ ଗଟେ ହୋଲ ଥାଏ। ମୁଁ ଭାବିଲି ସେ ଗତି ସାରିଲା ହେ ମୁଁ ନଗଲା ହୋଇ ଗାଧିବି। ହୋଲରେ ଦେଖିଲି ମାଲି ମୋର ଭାଇ ନଗଲା ହେ ବାଧୁଥାଏ। ସେପଟୁ ଦିଶେନି, ମୋର ସାଇଡରୁ ଦିଖୁଥାଏ। ବାବାରେ, କେତେ ବଡ ବାଣ! ମୁଁ ପହେଲା ଲାଇବ ଏତେ ବଡ ବାଣ ଦେଖିଲି। ସେ ବାଣକୁ ସାବୁନ ଲଗେଇ ତଲ ଉପର କରୁଥାଏ। 5 ମିନିଟ ପରେ ତାର ଝଡ଼ିଲା। ମୁଁ ବି ଗଟେ ଆଗୁଳିରେ ଖାଚି ହଉଥାଏ। ସେ ବାଧି ସାରିଗଲା। ମୋର ବି ଝଡ଼ିଲା ପରେ ଗାଧି ଘରକୁ ଗଲି। ସେ ଖାଇବାକୁ ମାଗିଲା। ମୋର ନଜର ତାର ବାଣ ଉପରେ ଥାଏ। ସେ ନାଇଟ୍ ପେଣ୍ଟ ପିନ୍ଧିଥାଏ, ପୁରା ସାପ ଜଣା ପଡୁଥାଏ। ମୁଁ ଜାଣି ବୁଝି ହାପ ପେଣ୍ଟ ଆଉ ଢିଲା ଟି ସର୍ଟ ପିନ୍ଧଲି। ଭିତରେ ସେମିଜ ନା ବରା ଭି ପିନ୍ଧି ନଥାଏ। ତଲକୁ ଲୁହି ଭାତ ଦଲି। ମୋର ଦୁଇ ଇଟା ଥଲ ଥଲି ଯାଉଥାଏ। ତାର ନଜର ମୋର ଛାତିରେ ପଡିଲା। ମୁଁ କହିଲି, "କଣ ହେଲା?" ସେ କିଛି ନାଇଁ ତୋ କହି ଖାଇଲା ଆଉ ଖେଲିବାକୁ ଗଲା। ମୁଁ ଭାବିଲି କେମିତି କଲେ ମୋର ଭାଇର ବାଣ ମିଳିବ ମତେ। ଆଜି ଜାଣା ଭି ହୋ ତା ବାଣରେ କରିହେବି ଭାବିଲି। ସେ ଖେଲି ସାରି ଆସିଲା। ମୁଁ ପୁରା ହଟ କପଡା ପିନ୍ଧି ଶୋଇଥାଏ। ମୋର ଜଘ ଦିଖୁଥାଏ। ସେ ଆସି ବସିଲା ଆଉ ଭିଡିଓ ଦେଖିଲା ପରି ମୋବାଇଲରେ ମତେ ଦେଖୁଥାଏ। ମୁଁ ଜାଣିକରି ଆଉ ଟିକେ ଛତିକୁ ଦବେଇ ଦେଲି। ମୋର ଦୁଧ ମାନେ ପିଚିକି ଗଲା। ସେ ଆହୁରି ଜୋସରେ ଦେଖିଲା। ସେ ସହି ନ ପାରି ଆସି ମୋର ଉପରେ ପରିଦେଲା ଆଉ ଦୁଧକୁ ଦେଇଲା। ମୁଁ ଛଟକି ଗଲା ପରି ଉଠି ଗଟେ ଚପୁଡା ଦେଲି। ସେ ଡରି ଗଲା ଆଉ କହିଲା, "ନାନୀ, ମାକୁ ଟହିବୁନି" କହି କାନ୍ଦିଲା। ମୁଁ କହିଲି, "କଣ କରୁଥିଲୁ?" ସେ କହିଲା, "ତମେ ଶୋଇଥିଲ, ତୋମର ସବୁ ଦିଖୁଥିଲା, ମୁଁ ସହିପାରିଲିନି, ସେଥିପାଇଁ ଏମିତି କଲି।" ମୁଁ କହିଲି, "ଯଦି ମୁଁ ଉଠି ନଥିଲେ କଣ କରିଥନ୍ତା?" ସେ ଲାଜରେ ମୁଣ୍ଡ ତଲ କରି କାନ୍ଦୁଥାଏ। ମୁଁ ତାକୁ ଧରି ଗଟେ କିସ୍ କଲି। କହିଲି, "ଡରନି, ମୁଁ କହିବିନି, ଲେକିନ୍ ତୁ ମୋର ଗଟେ କାମ କରିବୁ।" ସେ ହ କହ, କଣ କରିବି, ଏବେ କରିବି। ମୁଁ କହିଲି, "ଏବେ ନି, ରାତିରେ କରିବୁ।" ସେ କହି ହାତ ଗୋଡ ଧୋଇବାକୁ ଗଲା। ମୁଁ ଖୁସିରେ ପାଗଲ, କାହିଁକି ନା ଆଜି ଫାଷ୍ଟ ଟାଇମ ମୋର ପୁରେ ବାଣ ପଶିବ ବୋଲି। ମୁଁ ଫଟାଫଟ ରାନ୍ଧି ସାରି ତାକୁ ଖାଇବାକୁ ଦେଇ, ମୁଁ ଖାଇସାରି ଘର ସଫା କରି ତାକୁ ଡାକିଲି। ସେ କଣ ହେଲା କହ କହି ଆସିଲା। ମୁଁ କହିଲି, "ତୁ ଶୋଇଥା, ମୁଁ କପଡା ଚେଞ୍ଜ କରି ଆସୁଛି।" ମୁଁ ଗଲି ଆଉ ପୁରା ହବୁ ଖୋଲି ଦେଇ ଖାଲି ଗଟେ ପତଲା ନାଇଟି ପିନ୍ଧି ଆସିଲି। ସେ ମତେ ଦେଖି ବେଡରୁ ଉଠି ଠିଆ ହେଲେ। କହିଲା, "ତମେ ଏଠି ଶୁଅ, ମୁଁ ଅଲଗ ରୁମରେ ଶୋଇବି" କହି ଯାଉଥିଲା। ମୁଁ କହିଲି, "ଆରେ ଭାଇ, ତୁଇ କହିଲୁ ମୋର କାମ କରିବୁ, କୁଆଡେ ଯାଉଛୁ?" ସେ ତଲ ମୁଁ କରି କହିଲା, "କଣ କହ?" ମୁଁ କହିଲି, "ମତେ ଦେଖି କଥା ଲଗ।" ସେ ଧୀରେ ଧୀରେ ମୁହଁ ଉପର କଲେ। ମୁଁ କହିଲି, "ବେଡରେ ବସ୍।" ସେ ବସି ମୋର ଆଡେ ଦେଖୁନାହାନ୍ତି। ମୁଁ କହିଲି, "ମତେ ଦେଖ।" ସେ ଦେଖିକି ଆଉ ଉଠି ଠିଆ ହେଲା। କହିଲି, "କଣ ହେଲା?" ସେ କହିଲା, "ମୁଁ ଦେଖି ପାରିବିନି ତମକୁ, ମତେ ଭଲ ଭଲ ଲାଗୁନି।" ମୁଁ କହିଲି, "ମତେ ଦେଖି କଣ ତୋର କିଛି ହଉନି?" ସେ କହିଲା, "ନାଇଁ।" ମୁଁ କହିଲି, "ତୋର ପେଣ୍ଟ ଏତେ ଟାଣ କାହିଁ ହେଇଛି?" ସେ ଲାଜରେ କିଛି କହିଲାନି। ମୁଁ ତାର ପାଖେ ବସି ତାର ଗଟେ ହାତକେ ମୋର ଦୁଧରେ ରଖି ଦେଲି। ସେ ଦଲ ଦଲି ଗଲା। ମୁଁ କହିଲି, "କିଛ ହବନି, କଣ କରିବୁ କର।" ସେ ତମେ ରାଗିବ ନିଚ? ମୁଁ କହିଲି, "ନାହିଁ।" ସେ ଧୀରେ ଧୀରେ ମୋର ଦୁଧକୁ ଦବେଇଲା। ଓହ, କି ମଜା! ଫାଷ୍ଟ ଟାଇମ ଗଟେ ପୁରୁଷର ହାତ ବାଜିଲା। ମୁଁ ପୁରା ହୋଟ ହେଇଗଲି। ମୁଁ କହିଲି, "ଭାଇ, ତୋର କପଡ ଖୋଲି ଦେ।" ସେ କହିଲା, "ଲାଜ ଲାଗୁଛି।" ମୁଁ ଧରି ପେଣ୍ଟକୁ ଖୋଲି ଦେଇ ବାଣକୁ ଭିଚି ଆଣିଲି। ମାୟ ଲୋ, କେତେ ବଡ ଆଉ ଲୁହା ପରି ଟାଣ ଓ ଗରମ ଥାଏ। ମୁଁ ପୁରା ଖୁସିରେ ତାର ସବୁ କପଡା ଖୋଲି ମୁଁ ଭି ନଗଲା ହେଇଗଲି। ସେ ମୋର ଦୁଇ ଦୁଧକୁ ପାଟିରେ ପୁରେଇ ଚୁହୁଥାଏ। ତାପରେ ଆମେ 69 ପଜିସନରେ ଆସିଲୁ। ମୁଁ ତାର ବାଣକୁ ପାଟିରେ ପୁରେଇ ଚୁସିଲି। ସେ ଭି ମୋର ପୁକୁ ଚାଟୁଥାଏ। 10 ମିନିଟ ପରେ ମୁଁ ସହି ନ ପାରି କହିଲି, ଭାଇ, ସମ୍ଭାଳି ହେଉନି, ଜଲଦି ମୋର ପୁରେ ଭର। ସେ ଉଠି ତାର ବାଣରେ ତେଲ ଲଗେଇ ଘଷିଲା ଆଉ ଧୀରେ ମୋର ପୁର ସନ୍ଧିରେ ରଖି ଠେଲିଲା। ଆହ, ଗଟେ ଇଞ୍ଚ ସମ୍ଭିଗଲା। ଆଉ ଗୋଟେ ଜଟାକା ଦେଲା ଯେ ପୁରା ପଶି ଗଲା ମାଲ। ମୋର ପୁ ଦନ ଦନେଇ ଗଲା, ଲାଗିଲା ଫାଟିଯିବ। ପୁରା ଟାଇଟ୍ ହେଇଥାଏ। ଦଶମ ମିନିଟ ଆଗେ ପଛେ କଲା ପରେ ସେ ଭିତରେ ଝଡ଼ିଗଲା, ମୋର ଉପରେ ପଡ଼ିଥିଲା। ମୁଁ ଏବେ ଯାଏ ଶାନ୍ତି ହେଇନି। ତାର ଧାଲା ହେଇଗଲା।